ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ କଦଳୀ ମଞ୍ଜାରେ ପ୍ରସ୍ତୁତ ପିଆଜି ଖାଇବା। ଆସନ୍ତୁ ଦେଖିବା କଦଳୀ ମଞ୍ଜାରେ ପିଆଜିକୁ ଆମେ ତେଲରେ ଛାଣିକିରି ମଧ୍ୟ ଖାଇପାରିବା ବା ତାୱାରେ ତାକୁ ଭାଜିକିରି ମଧ୍ୟ ଖାଇପାରିବା। ଏହା ଏକ ଭଲ ବ୍ୟଞ୍ଜନ ଅଟେ, ଯାହାକି ସୁସ୍ୱାଦୁ। ଆସନ୍ତୁ ପ୍ରଥମେ କଦଳୀ ମଞ୍ଜାକୁ ଆମେ କାଟିଦେବା, ଟିକ୍ ଟିକ୍ କରି କାଟିବା। ତାପରେ କିଛି ପିଆଜ ମଧ୍ୟ ନେଇ ତାକୁ କାଟିକିରି ରଖିବା ଏବଂ ଏହି ରେସିପି ପାଇଁ କିଛି ମସଲା ମଧ୍ୟ ପ୍ରସ୍ତୁତ କରିବା, ଯାହାକି କିଛି ରସୁଣ ନେବା, କିଛି ସୋରିଷ ନେବା, କିଛି ଜିରା ନେବା, କିଛି ପିଆଜ ମଧ୍ୟ ନେବା। ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ କିଛି ଚାଉଳ ଚୁନା ମଧ୍ୟ ନେବା। ଉକ୍ତ ମସଲାକୁ କଞ୍ଚା ଲଙ୍କା, ପିଆଜ, ହଳଦୀ, ଲଙ୍କାଗୁଣ୍ଡ ଆଉ ସେ ମଞ୍ଜାର କଟା ଚୁନା ଅଂଶକୁ ମିଶ୍ରଣ କରିବା। ତାକୁ ଭଲ ଭାବରେ ଆସନ୍ତୁ ଫେଣ୍ଟି ଦେବା, ମିଶାଇ ଦେବା। ମିଶାଇ ଦେଲା ପରେ ଉକ୍ତ ପ୍ରସ୍ତୁତ ହୋଇଥିବା ଆଣକୁ ଆମେ ତେଲରେ ଛାଣିବା। କଡ଼େଇରେ ତେଲ ଦେବା, ତେଲ ଗରମ ହେଲା ପରେ ତାକୁ ଆମେ ବରା ଆକୃତିର ବା ପିଆଜି ଆକୃତିର ତା ଦେହରେ ପକାଇକି ତାକୁ ଛାଣିପାରିବା। କିନ୍ତୁ ବର୍ତ୍ତମାନ ଆମେ ଆସନ୍ତୁ ତାୱାରେ ତାକୁ ମଧ୍ୟ ଭାଜିକିରି ଖାଇପାରିବା। ଆସନ୍ତୁ ଆମେ ତାୱାରେ କିଛି ସୋରିଷ ତେଲ ଦେବା ଏବଂ ଏହି ପ୍ରସ୍ତୁତ ହୋଇଥିବା ମସଲାକୁ ତାକୁ ପିଆଜି ଆକୃତିର ତା ଉପରେ ବରା କରିବା। ଦେଖନ୍ତୁ କିଭଳି ଭାବରେ ଏହି ମଞ୍ଜାରୁ ତିଆରି ହୋଇଥିବା ପିଆଜି ବା ବରା ପ୍ରସ୍ତୁତ ହୋଇଗଲା। ଆକୁ ଗରମ ଗରମ ଖାଇବା ବହୁତ ସୁସ୍ୱାଦୁ ଅଟେ, ବହୁତ ଟେଷ୍ଟି ମଧ୍ୟ ଅଟେ, ବହୁତ ଭଲ ବି ଲାଗେ। ତେଣୁ ଆପଣମାନେ ଏହାକୁ ଖାଦ୍ୟ ସହିତ ମଧ୍ୟ ଖାଇପାରିବେ ବା ସନ୍ଧ୍ୟାବେଳ ଟାଇମ୍ରେ ମଧ୍ୟ ଟାଇମ୍ ପାସ୍ ଆକାରରେ ଏହାକୁ ମଧ୍ୟ ଖାଇପାରିବେ। ତେଣୁ ଆପଣମାନେ ଡେରି ନ କରି ଏଇଭଳି କଦଳୀର ମଧ୍ୟରୁ ବାହାରୁଥିବା ବାରଲାଇଟ୍ ବା ସେଇ ଉକ୍ତ ମଞ୍ଜାକୁ ଆମେମାନେ କିଭଳି ଭଲ ରେସିପି ବନେଇ ପାରିବା, ତାକୁ ଖାଦ୍ୟ ରୂପେ ଖାଇପାରିବା। ଆସନ୍ତୁ ଦେଖିବା, ବହୁତ ଟେଷ୍ଟି ହେଇଛି। ରହିଲୁ, ଜୟ ଜଗନ୍ନାଥ।